ସାଙ୍ଗମାନେ ମୋ ସାଙ୍ଗରେ ଯେଉଁ ସ୍କାମ୍ ଗୋଟେ ହେଇଛି ମୁଁ ଚାହୁଁଛି ସେଭଳିଆ ସ୍କାମ୍ରେ କେହି ବି ଫସନ୍ତୁ ନାହିଁ। ତ ମୁଁ ଯାଇଥିଲି ନନ୍ଦନକାନନ ବୁଲିବା ପାଇଁ। ତ ଆମେ ଫ୍ୟାମିଲି ଯାଇଥିଲୁ, ଆମେ ଯେହେତୁ ପୁରୀ ଯାଇଥିଲୁ, ପୁରୀରୁ ଫେରିଲା ବେଳେ ଆମେ ନନ୍ଦନକାନନ ଯାଇ ବୁଲି ଆସିଥିଲୁ। ତ ନନ୍ଦନକାନନ ବୁଲିଲା ବେଳେ ମୁଁ ଜଷ୍ଟ କଟକର ଭୁବନେଶ୍ୱର ଆସିଲା ବେଳେ ଯେଉଁ କଟକ ରୋଡ଼ ଅଛି ସେଇପଟେ ଆସି ବହୁତ ଆଗକୁ ଆସିକି ପାଖାପାଖି ନନ୍ଦନକାନନରୁ 500 ମିଟର ଦୂରରେ ପାଖାପାଖି ହେବ ଗୋଟେ ଫାଙ୍କା ମାନେ ରାସ୍ତାରେ ବହୁତ ଓସାରିଆ ଥିଲା। ତ ମୁଁ ସେଇଠି ଗାଡ଼ିଟି ପାର୍କିଂ କରିଥିଲି, ଜଷ୍ଟ ଦୋକାନ ଗୁଡ଼ା ସାଇଡ଼୍ରେ ଥିଲା, ଦୋକାନ ଏଣ୍ଡ। ତ ତାପରେ ଦେଖିଲେ ଗୁଡ଼ାଏ ଗାଡ଼ି ଛିଡ଼ା ହେଇଛି ପାର୍କିଂରେ। ମୁଁ ଯାଇ ଗାଡ଼ିଟା ସେଠି ପାର୍କିଂ କଲି, କାରଣ 2 ବର୍ଷ ତଳେ ଯାଇଥିଲି ସେଇଠି ଗାଡ଼ି ପାର୍କିଂ କରିକି ଆସିଥିଲି। ତ ଏବେ ବି ଯାଇକି ସେଠି ମୁଁ ଗାଡ଼ି ପାର୍କିଂ କରି ଆସିଥିଲି। ବଟ୍ ମୁଁ ଜାଣି ନାହିଁ ଯେ ସେ ଜାଗାଟା ନୋ ପାର୍କିଂ ଏରିଆ ବି। ତ ନୋ ପାର୍କିଂ ବି କୋଉଠି ଲେଖା ବି ନାହିଁ, କାହିଁକିନା ଦୋକାନ ଅଛି କିଛି ଲେଖା ବି ନାହିଁ। ତ ମୁଁ ଯାଇ ଗାଡ଼ିଟା ଆରାମସେ ସକାଳ 10ଟା 9:45 10ଟା ଭିତରେ ମୁଁ ପାଖାପାଖି ତ ଗାଡ଼ି ପାର୍କିଂ କରି ଆମେ ବୁଲିବା ପାଇଁ ଯାଇଥିଲୁ। ତ ବୁଲିକି ଆସିଲା ପରେ ଦେଖିଲା ଗାଡ଼ି ନାହିଁ ସେଠି ମୋର। ତ ମୁଁ ତ ମୁଣ୍ଡ ଖରାପ ହେଇଗଲା, ମାନେ ଗାଡ଼ି କୋଉଠି ଚୋରି ଫୋରି ହେଇଗଲା କି, କାହିଁକିନା ମୁଁ ଜାଣିନି ଗାଡ଼ି ସେଠି କ'ଣ ହବ କ'ଣ ନାହିଁ। ମୁଁ ତ ଗାଡ଼ିଟା ସେଠି ଛିଡ଼ା କରି ଯାଇଥିଲି। ତ ଆସି ଯେହେତୁ ଗାଡ଼ି ଦେଖିଲି ଗାଡ଼ି ନାହିଁ, ତ ତାପରେ ମୁଁ ଆସିକି ବହୁତ ଟାଇମ୍ ବହୁତ ଘଣ୍ଟେ 2 ଘଣ୍ଟା ପାଖାପାଖି ସେ ଖରାରେ ବୁଲିଲା ପରେ ତ ମୁଁ ଖବର ପାଇଲି ଯେ, ମୁଁ ଜଣକୁ ପଚାରିଲି, ସେ ମୋତେ ଲାଷ୍ଟରେ କହିଲେ ଯେ ଭାଇ ବୋଲି ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଛି, ଗାଡ଼ିଟା ମୁଁ ପାର୍କିଂ କରି ଯାଇଥିଲି ନା, ଗାଡ଼ିଟା ତାହେଲେ ଥାନାରେ ଯାଇଥିବେ, ଥାନାରେ ଯାଇ ଦେଖନ୍ତୁ। ଥାନାରେ ଯାଇ ଦେଖିଲି, ନନ୍ଦନକାନନ ଥାନାରେ ଦେଖିଲା ଗାଡ଼ି ନାହିଁ। ତ ଥାନାରେ ମୋତେ କହିଲେ ଟ୍ରାଫିକ୍ ଥାନା ଯାଇ, ଟ୍ରାଫିକ୍ ଥାନା ଦେଖିଲା, ଟ୍ରାଫିକ୍ ଥାନାରେ ଗାଡ଼ି ବି ନାହିଁ। ତାପରେ ସେ ମୋତେ କହିଲେ ଗାଡ଼ି ନମ୍ବର କଲା ପରେ ସେ କହିଲେ ଆମର ଷ୍ଟକେଟ୍ ଗାଡ଼ି ଅଛି। ତ ମାନେ ସେ ଗାଡ଼ିଟା କାହିଁ ଉଠେଇଥିଲେ ନା, ଗାଡ଼ି ସେଠି ନ ପାର୍କିଂରେ ତ କିଛି ନାହିଁ। ତ ବହୁତ ଯୁକ୍ତିଯୁକ୍ତ ପରେ ମୁଁ ସେଠି କଥାବାର୍ତ୍ତା ଯାହା ଜାଣିଲି ସେମାନଙ୍କ, ସେମାନେ ମେନ୍ ମୋଟୋ ହେଉଛି ପଇସା ନେବେ, ତା ଛଡ଼ା ସେ ଗାଡ଼ି ଛାଡ଼ିବେନି। ତ ଫାଷ୍ଟ କହିଲେ ମୋତେ 2,000 ଟଙ୍କା, ତାପରେ କହିଲେ ନା ଫାଷ୍ଟ 2,200 ଟଙ୍କା, 2,000 ଟଙ୍କା, ତାପରେ ଆସିଲେ 1,200 ଟଙ୍କା। ତାପରେ ଶେଷରେ ଆସିଲେ ମୁଁ କହିଲି ଦେବି ନାହିଁ ଯେତେବେଳେ ମୁଁ ଆପଣଙ୍କ ମୁଁ ଏଇଟା ଆପଣଙ୍କୁ ସୋସିଆଲ ମିଡ଼ିଆରେ ମୁଁ ଆପଣଙ୍କୁ ଦେବି। ତାପରେ ବହୁତ କଥା ହେଲା ପରେ ଯୁକ୍ତିଯୁକ୍ତ ହେଲା ପରେ ମୁଁ ତାଙ୍କୁ ତାପରେ ସେ ମୋତେ କହିଲେ 700 ଟଙ୍କା ଦେବା ପାଇଁ ପଡ଼ିବ ଷ୍ଟକେଟ୍ ଚାର୍ଜେସ୍। ମୁଁ କାହିଁକି ଦେବି, ଆପଣ ମୋ ଗାଡ଼ି କାହିଁ ଉଠେଇଥିଲେ, ମୋତେ ଆପଣ ଇନଫର୍ମେସନ୍ କରିଥିଲେ କି ମୋ ଗାଡ଼ି ସେଇଠି ଆପଣ ଲକ୍ କରିକି ଆସିଲେ ଯେଉଁ ନୋ ପାର୍କିଂ ଏରିଆ। ଯଦି ନୋ ପାର୍କିଂ ଏରିଆ ଆପଣ ଲେଖିକି ଆସିଲେନି ନା ଆମର ପାର୍କିଂ ହେଇଛି, ମାନେ ପାର୍କିଂ ହେଇଛି ସେଇଟା ମୁଁ ଜାଣିନି। ମୁଁ ତ 2 ବର୍ଷ ତଳେ ଆସି ପାର୍କିଂ ନଥିଲା, ଯେହେତୁ ଆମେ ବାହାରୁ ଆସୁଛୁ ତ ଆପଣ ସେଠି ସିକ୍ୟୁରିଟି ପୋଲିସ ଜଗାଇଲେନି କି ଲେଖିକି ରଖିଲେନି ଯେ ନୋ ପାର୍କିଂ ଏରିଆ ବି ଆପଣଙ୍କର। ତ ଆକ୍ଚୁଆଲି ସେଇଟା ବହୁତ ବଡ଼ ସ୍କାମ୍ ଚାଲିଛି। ତ ଆପଣମାନେ ଯଦି ନନ୍ଦନକାନନ ଯାଉଛନ୍ତି ତ ସତର୍କତା ସହ ଆପଣ ବି ଗାଡ଼ି ପାର୍କିଂ ତାଙ୍କର କୋଉଠି ଅଛି କି ପାର୍କିଂରେ ପାର୍କିଂ କରାନ୍ତୁ, ଆଉ ସେମିତି ସ୍କାମ୍ରେ ସେଠି ଫସନ୍ତୁ ନାହିଁ। ଆଉ ଗୋଟେ କଥା ହେଉଛି ସେ ଅନଲାଇନ୍ ପେମେଣ୍ଟ ନେଉନାହାନ୍ତି, ଯେଉଁ ପେମେଣ୍ଟ ତାଙ୍କୁ କଲା ପରେ ସେ ଅନଲାଇନ୍ ନେବେ ନାହିଁ, ସେ କ୍ୟାସ୍ ହିଁ ନେବେ। ମୁଁ ତାଙ୍କୁ କହିଲି ସାର୍ ଠିକ୍ ଅଛି ମୋ ପାଖରେ କ୍ୟାସ୍ ନାହିଁ, ଅନଲାଇନ୍ ନିଅନ୍ତୁ ନା, ଅନଲାଇନ୍ ନେବିନି, ମୋତେ କ୍ୟାସ୍ ଦିଅନ୍ତୁ। ତ ମୁଁ ତାଙ୍କୁ ବାଧ୍ୟ ହେଇକି ଲାଷ୍ଟରେ ଫ୍ୟାମିଲି ଯାଇଥିଲେ, ବହୁତ ଟାଇମ୍ ଆମେ ଯୁକ୍ତିଯୁକ୍ତ ହେଲା ପରେ ବହୁତ ଲେଟ୍ ବି ହେଇଯାଇଥିଲା। ତ ମୁଁ ଲାଷ୍ଟରେ ବାଧ୍ୟ ହେଇକି ତାଙ୍କୁ ପଇସା ଦେଇକି ଆସିଲି। ତ ମୁଁ ଚାହୁଁଛି ଏ ଜିନିଷଟି ଆଉ କାହା ସାଥିରେ ନ ହଉ, ଆଉ ୟା ପାଇଁ ପ୍ରଶାସନ ମାନେ ତ ଦାୟୀ, ମୁଁ ଏଇଟା କହିବି। ତ ଏଇ ଜିନିଷ ଆମ ସରକାରଙ୍କ କାନରେ ନିଶ୍ଚିତ ଭାବରେ ପଡ଼ୁ। ତ ସମସ୍ତେ ଏଥିରେ ମାନେ ତତ୍ପରତା ହୁଅନ୍ତୁ। ଆଉ ଯିଏ ବି ଯାଉଛନ୍ତି ବୁଲିବା ପାଇଁ କାର୍ ନେଇକି ଯାଉଛନ୍ତି, ତ ବାଇକ୍ ନେଇ ଯାଉଛନ୍ତି, ସେଠି ମୋଟେ ସେଭଳିଆ ଭୁଲ କରନ୍ତୁ ନାହିଁ। ଆଉ ଏମିତି ସେଠି ପଇସା ଦେଇକି ଶେଷରେ ଆସିବେ, ଆଉ କିଛି ନାହିଁ। ଆଉ ସେମାନେ ସେଠି ଗୋଟେ ସ୍କାମ୍, ସେଟା କହିଲେ ଚଳେ, ସ୍କାମ୍ କରୁଛନ୍ତି, ଆଉ କିଛି ନୁହେଁ। ଆଉ ପଇସା ଅନଲାଇନ୍ ବି ନେବେ ନାହିଁ, ସେ ଅଫଲାଇନ୍ ପଇସା ନେବେ। ଆଉ ତା ବଦଳରେ ଗୋଟେ ମାନେ ଯେଉଁ ଷ୍ଟକ୍ କରି ନେଉଛନ୍ତି ଗାଡ଼ି, ତାର ରିସିପ୍ଟ ବି ଦେଉଛନ୍ତି। ତ ମୁଁ ସେ ରିସିପ୍ଟଟା ସ୍କ୍ରିନ୍ରେ ବି ଦେଇଛି, ଦେଖିଦେଇ ପାରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ତ ଆପଣ ସାଙ୍ଗମାନଙ୍କୁ ଏବଂ ପ୍ରଶାସନକୁ ନିହାତି ଉପରେ ଏ ଭିଡ଼ିଓଟି ସେୟାର କରିବେ।